ଆମର ଅଞ୍ଚଳର ସଂସ୍କୃତି ହେଉଛି ଜୁଡ଼ବାର ସଂସ୍କୃତି। ସେଥିଲାଗି ତ ଆମର ଘରେ ଛୁଆ ଗୋଟେ ଜନ୍ମ ହେଲେ ବି ଘରେ ଘରେ ପିଠାପଣା ବଣ୍ଟା ଯାଇଥିସି। ଆଉ କେନ୍ସି ତିହାର ବାହାର ହଉ କି କେନ୍ସି ଯାନିଯାତ୍ରା ହେଲେ ବି ସେନ ପିଠାପଣାର ମହକ ଆସିଥିସି। ସେନ୍ତା ଆମର ଅଞ୍ଚଳର ପିଠା ହେଉଛି ଆରସା ପିଠା। ସୋନପୁର ଜିଲ୍ଲାର କଳାପଥର ଗାଁର କାଳେଶ୍ୱରୀ SHG ମହିଳା ଗ୍ରୁପ୍ର ମହିଲାମାନେ କେନ୍ତା କରି ତିଆରି କରୁଛନ୍, ଆଉ ସେ ଆରସା ପିଠାକେ ସେମାନେ ତିଆରି କରିକିନା କେନ୍ତା କରି ତାକେ ବାହାରକେ ପଠେଇ କରି ସେନୁ ରୋଜଗାର କରୁଛନ୍, ଆସୁନ ଜାନ୍ମା ପହରାର ଗୋଟେ ନୂଆ ଏପିସୋଡ଼ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ତ ଆମର ସାଙ୍ଗେ ଇହାଦେ ଅଛନ୍ ମାଆ କାଳେଶ୍ୱରୀ SHG ଗ୍ରୁପ୍ର ମହିଳାମାନେ, ଯେନ୍ମାନେ କି ଆରସା ପିଠା ତିଆରି କରୁଛନ୍। ତ ସେମାନେ କେନ୍ତା ହିସାବରେ ଆରସା ପିଠା ତିଆରି କରୁଛନ୍, ଆଉ ସେନୁ କେନ୍ତା କାଣା ଲାଭ ପାଉଛନ୍, ଆସୁନ ଜାନ୍ମା ତାଙ୍କର ମୁହଁନୁ। ଜୁହାର ମ୍ୟାଡ଼ମ୍। ଜୁହାର। ତ ମ୍ୟାଡ଼ମ୍, ଯେତେବେଳେ ଆପଣ ଏଇ SHG ଗ୍ରୁପ୍ଟା ଆପଣମାନେ ଭାବିକରି ଆରମ୍ଭ କଲେ, ସେତେବେଳେ ଆପଣ ଆରସା ପିଠା ତିଆରି କରବାରଟା କେନ୍ତା ଚିନ୍ତା କଲେ? ଏ ଅଞ୍ଚଳରେ ଆରସା ପିଠା ନାଇଁ ହଉଥିଲା ବୋଇଲେ ହେଟା ଚିନ୍ତା କଲୁ, ଆରସା ପିଠା କରୁ ବୋଇଲୁ। ବିହା ବନ୍ଦନା ବରୁ ଯାହା ଅଛେ ସବୁ ଦଉଛୁଁ, ସବୁ ନିକେ ପଠଉଛୁଁ। ଆର୍ ଭଲ ପାଉଛନ୍। ତ ଆପଣ ଗ୍ରୁପ୍ ନେ କେତେ ଜନ ମେମ୍ବର ଅଛନ୍? 11ଟା ଅଛୁ। 11 ଜନ ମେମ୍ବର ଅଛନ୍। ତ ଯେତେବେଳେ ଏଇ ଆରସା ପିଠା କେନ୍ତା ହିସାବରେ ତିଆରି କରୁଛନ୍, ମାନେ ଆରସା ପିଠା ମାନେ କିଏ କିଏ ମାନେ ମିଶିକରି ଆରସା ପିଠାକେ ତିଆରି କରୁଛନ୍, କେନ୍ତା ହିସାବରେ ତିଆରି କରୁଛନ୍, ତାର ପ୍ରୋସେସ୍ଟା ଟିକେ ବତନ୍। ଆମେ 11ଟା ଏତେ କରୁଛୁଁ। ଚାଉଳ ଉତ୍ରେଇକିରି 4 ଘଣ୍ଟା ଉତ୍ରାମୁ, ଟୁପିଆରେ 2 ଘଣ୍ଟା ଛାନ୍ମୁ, ତାହାକେ ପିସାମୁ, ଛେନ୍କି ମୁଁ ଜଣେ ପିସାଇକିରି ଛେନ୍କୁଥିମୁ, ଛେନ୍କିକିରି ରଖିଦେମୁ ପରାତରେ, ଗୁଡ଼ ବସାମୁ, ଗୁଡ଼ ହେବା 1/2 ଘଣ୍ଟା, ଗୁଡ଼ରେ ତଲ୍କେ ନେଇକିରି ଚୁନା ଦେଇକିରି ଇଲାଚି ଦେଇଦେମୁ, ଆର୍ ତଲ୍କେ ନେଇକିରି ଘାଣ୍ଟି ଦେମୁ, ଘାଣ୍ଟିଲେ କଦଳୀ ପତ୍ରରେ ଏମିତି ମୁଡ଼ା ମୁଡ଼ା କରି ଦେମୁ, ହାତ ଖାପମୁ, ରାଶି ଭୁଡ଼ାମୁ, ତାପରେ ପରାତରେ ଶୀତଲେଇ କରି ପେପର ପାରିକିରି ଶୀତଲେଇ ଦେସୁ। ତାକି ଆପଣ ବିକ୍ରି କେନ୍ତା କରୁଛନ୍ ଇନୁ, ଯେହେତୁ କଳାପତ୍ର ଗାଁନେ ଆପଣ ତିଆରି କରୁଛନ୍, ଏତିକି ସବୁ ତାପରେ ବାହାରକେ ଯେନ୍ ବିକ୍ରି କରୁଛନ୍, କେନ୍ତା କରୁଛନ୍? ରାଜ୍ୟରେ ସିଲ୍ କରୁଛୁଁ, ଡବାରେ ଦେଉଛୁଁ, ଆର୍ ବଲାଙ୍ଗୀର ସମ୍ବଲପୁର, ବଲାଙ୍ଗୀର ସମ୍ବଲପୁର ସିଆଡ଼େ ଆଉ କେନ୍ କେନ୍ ଅଞ୍ଚଳକେ ଆପଣ ପଠଉଛନ୍? ବଲାଙ୍ଗୀର ସମ୍ବଲପୁର ସୋନପୁର ଏମିତି ବାହାରକେ ଯାଉଛେ। ତ ଯେତେବେଳେ ଆପଣ ଆରସା ପିଠାର ମାନେ ଆପଣ ସେମାନଙ୍କେ ପଠେଇ ଦେସନ୍, ସେମାନେ କେତେ ପସନ୍ଦ କରୁଛନ୍ ଆରସା ପିଠାକେ? ହଁ, ବହୁତ ପସନ୍ଦ କରୁଛନ୍। ପସନ୍ଦ କରବାରୁ ଆମର ବେଶୀ ଏଇଟା ହେଉଛି। ତ ଦିନକ ତଥାପି କେତେଟା ଅର୍ଡ଼ର ଆସିଥିସି ଆରସା ପିଠା ଲାଗି? 300-400, 500 ବି। ତ ସେନୁ କେତେ କାଣା ଲାଭ ହଉଛେ ଆପଣଙ୍କର? ଆକୁ ଠିକ୍ ସେ ଚଲେ ହଉଛେ 40-50 ହଜାର। ହଁ, ଠିକ୍ ସେ ଚଲେ। ଆପଣ ଏଇ ଆରସା ପିଠା ଯେନ୍ ବନାସନ୍, ଆପଣ ଘରର କାମ ସାଙ୍ଗେ ସାଙ୍ଗେ ଇନକେ କେନ୍ତା ଟାଇମ୍ ଦେସନ୍, ଆଉ ଇନକେ ଆସିକରି ଆରସା ପିଠା କେତେ ଟାଇମ୍ ବନାସନ୍? ସବୁ କାମ ସାରିକିରି ଆସିକିରି ଏଇନେ 4 ବଜେରୁ 7 ବଜେ ତ କରୁଛୁ। ହଁ। ତ ଦିନକ ଆପଣ କେତେଟା ଆରସା ପିଠା ବନେଇ ପାରସନ୍? 400-300 ଯେନ୍ ଦିନ ଯେତିକି। ହଁ। ତ ଯେତେବେଳେ ଆରସା ପିଠା ଯେତେବେଳେ ବନାସନ୍, ସେନ କାଣା କାଣା ଲାଗିଥିସି ଆରସା ପିଠା ବନାବାର୍ ଲାଗି? ଚାଉଳ, ଗୁଡ଼,
ଆର୍ ସେ ଯେନ୍ ରାଶି ଆର୍ କାଣା କି ଯେନ୍ ଇଲାଚି ଲବଙ୍ଗ ଆର୍ ତେଲ ଆର୍ ଗୁର ତ ଗୋଟେ କେଜି ଚାଉଲ ଚୁନାଥି ଆପଣ କେତେଟା ଆରିସା ପିଠା ଦିନକୁ ବନେଇ ପାରସନ୍? ପଚିଶଟା। ସେ ଭିତରୁ ଆପଣଙ୍କୁ ଲାଭ କେତେ ହେସି ଆଉ କ୍ଷତି ବି ତ ସହ୍ୟ ସହବାକେ ପଡ଼ୁଥିବା, ତ କେତେ ଲାଭ ହେସି କେତେ କ୍ଷତି ହେସି? ଚାର ଟଙ୍କା ଭାବ ବିକା ହେଉଛେ, କେନ୍ଟା ଅଧିକା ବି ହେବା କେନ୍ଟା କମ୍ ବି ହେବା, ଆଉ ସବୁଥିରେ ସମାନ ହେବା ହେଲେ କାଁ ଲାଭ ବି କେତେ ଜିନିଷ ମିଳୁଛେ କେତେ କ୍ଷତି ବି ହେଉଛେ କେତେ କେତେବେଳେ, ଆଉ ଏଇଟା ତ ସବୁବେଳେ ଏଇ ପାକଟା ଆରିସା ପିଠା ପାକ ତ ସବୁବେଳେ ନାଇଁ ହେତେ, ତ କେନ୍ତା ପାକ ବେଳେ ଆରିସା ପିଠାଟା ତିଆରି କରୁଥିସନ୍? ସବୁବେଳେ କଲୁ ନ ଯେନ୍ ପାଗ କାହିଁ ବିଗିଡ଼ବା, କେନ୍ ଦିନ ବିଗିଡ଼ବା, କାଁ ହେଲେ କାହିଁ ବିଗିଡ଼ବା ହେଲେ ସବୁବେଳେ କରାହେଉଛି କି ନାଇଁ କଲା ଲୋକ ବିଗିଡ଼ିଯିବା ସାଙ୍ଗେ ସାଙ୍ଗେ। ଆପଣମାନେ ତ ଦେଖୁଥିଲେ ଆମର SSG ଗ୍ରୁପ୍ର ମାଉସୀମାନେ କେନ୍ତା ଆରିସା ପିଠା ତିଆରି କରିକିନା ଆମର ଅଞ୍ଚଳର ଖାଦ୍ୟ ସଂସ୍କୃତିକେ ଆଗ୍କେ ନେଉଛନ୍, ଆଉ ସେମାନଙ୍କୁ କେତେ କେତେବେଳେ ଲାଭ ବି ସହବା ଲାଭ ବି ହେଉଛି ଆଉ କେତେ କେତେବେଳେ କ୍ଷତି ବି ସହବାକେ ପଡ଼ୁଛେ। ତ ପହରର ଆଜିର ଏପିସୋଡ଼ ଆପଣମାନଙ୍କେ କେନ୍ତା ଲାଗ୍ଲା ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରିବେ ଆର୍ ବେଲ୍ ଆଇକନ୍କେ ଦବାଇ ଦେବେ। ତ ଆଜିର ଏପିସୋଡ଼ ନେତକି ଥିଲା, ଜୁହାର।